महानदी मामलें ओडिशा को आश्वस्ति ट्रिब्युनाल सपक्ष में मत रखिले सुप्रीमकोर्ट जनवरी तृतीय सप्ताह जाए केन्द्र को महलत जुग्म नियंत्रण बोर्ड पर चाहूँगी छत्तीसगढ़ राहुल हेले कांग्रेस बिग बॉस सभापति भाव में घोषणा कला केन्द्र निर्वाचन कमिटी षोहल विधिवद्ध दायित्व ओडिशा कैंप जोरदार सेलिब्रेशन धान मंडी अव्यवस्था को नहीं तातिला विधानसभा बर्षिले विरोधी कहिले कोहल है एफएक्यू मान मंत्री प्रतिश्रुति आगुआ खोलीपार मंडी चाषी को मिलपे क्षतिपूरण अदिनिया वर्षा क्षयक्षतिर मिलित अनुधान पांच जिलापाल चिठी लिखिले एसआरसी 18 सुधा रिपोर्ट देवाक निर्देश बदलव धारणाकारी ठिकना लोअर पीएमजी परिवर्ते पांचटी नुआ स्थान चिह्नट कला बीएमसी पुलिस मत को अपेक्षा आंदोलनकारी भितर असंतोष एवं सीमा चपिला बर्बरता बीच रास्तार दिव्यांग युवती घोसारी घोसारी निस्तुक माड़ पल्ली सभा को केन्द्र कर कटक तिगिरिया अभावनीय घटना नमस्कार आपण देखुचंदी आमरी ओडिशा मु जागृति महानदी विवाद रे ट्रिब्युनाल गठन बाध्यतामूलक आज एने शुणाणी बेले सुप्रीम कोर्ट एभली सूचना देछंती सहित निर्धारित समय मध्ये केन्द्र ट्रिब्युनाल गठन नकले सुप्रीम कोर्ट ए संक्रांत रे निज आड़ पदक्षेप नेबे सुप्रीम कोर्ट रे शुणाणी परे बीजेडी केन्द्र आभिमुख्य नेइ प्रश्न उठाइछि तबे बीजेपी सुप्रीम कोर्ट को शुणाणी को स्वागत करिछि ओडिशा छत्तीसगढ़ महानदी जल विवाद रे नुआ मोड़ केंद्र सरकार को सुप्रीम कोर्ट को डेडलाइन आईन अनुसार ट्रिब्युनाल गठन बाध्यतामूलक महानदी जल विवाद मामलार शुणाणी करी सुप्रीम कोर्ट का दुईजणिया खंडपीठ कहते अंतराज्य जल विवाद आईन 1956 अनुसार ट्रिब्युनाल गठन बाध्यतामूलक ट्रिब्युनाल गठन प्रसंग में जनवरी तृतीय सप्ताह परवर्ती शुणाणी हेबो जदि केन्द्र सरकार एही समय भितर ट्रिब्युनाल गठन न करती तेबे मामलार आवेदन को ग्रहण करी कोर्ट निज पक्षर शुणाणी करिवे केन्द्र पक्षर जुक्ति दर्शा जाइथिला बुझामणा कमिटीर बैठक रे ओडिशा सामिल होइ नथिला ओडिशा पक्षर कोनोसी तथ्य भी प्रदान करा जाइ नथिला ओडिशा तार जुक्ति रे दर्शाइथिला बुझामणा फेल मारिथिबारु आईन अनुसार ट्रिब्युनाल गठन बाध्यतामूलक संसद रे भी ट्रिब्युनाल गठन नै निष्पत्ति होइथिबा केन्द्रमंत्री कहिथिले ओडिशा सरकारको आवेदनर एक वर्ष भितर काहेकि ट्रिब्युनाल गठन होइ नाही बोली केन्द्र को प्रश्न करिसंती सर्वोच्च कोर्ट ता सह ट्रिब्युनाल गठन नै दैछंती सबुज संकेत छत्तीसगढ़ पक्षरु किंतु ट्रिब्युनाल को विरोध करा दैथिला तो स्टेट ऑफ ओडिशा ने उसका जवाब डाला है ये बोला है कि जॉइंट कंट्रोल बोर्ड कभी कॉन्स्टिट्यूट हुआ नहीं था और 1956 एक्ट के अंदर ट्राइब्यूनल बनना हमारा राइट है बिकॉज एक साल का पीरियड ऑलरेडी एक्सपायर हो गया है तो वो ट्राइब्यूनल अब कॉन्स्टिट्यूट होना चाहिए एंड कोर्ट ने मैटर को लगाया है अब जनवरी में थर्ड वीक में और यूनियन को बोला है कि इन द मीनवाइल अगर ट्राइब्यूनल कॉन्स्टिट्यूट हो जाता है तो वो कर दे और नहीं तो फिर सूट और इंटरिम एप्लीकेशन की सुनवाई होगी इस स्टेज पे ट्राइब्यूनल की कोई जरूरत नहीं है 1983 अग्रीमेंट जो दोनों चीफ मिनिस्टर ने साइन किया है उसके अंदर मैकेनिज्म प्रोवाइडेड है ज्वाइंट कंट्रोल बोर्ड का उसके जरिए कोई भी डिस्प्यूट महानदी डिस्प्यूट सुलझाया जा सकता है तो हम लोगों का ये था कि पहले उस मैकेनिज्म को पहले इस्तेमाल करते हैं उसका फिर अगर नहीं रिजॉल्व होता है देन वी कैन थिंक ऑफ एपटे महानदी सुरक्षा पाई जनमत लड़ाई और आईनगत लड़ाई जारी रहिबो बोली कहिछि बीजेडी विरोधी कांग्रेस ट्रिब्युनाल गठन सपक्ष में मत रखिथिबा बेले बीजेपी सुप्रीम कोर्ट को सुनाणी को स्वागत करिछि जो केन्द्र सरकार जो जड़ ही बसी छत्तीसगढ़ रही पक्षपातिता करुच्छे निश्चय तार आमर जो प्रवाह एवं अन्य रोकवाई ट्रिब्युनाल जहाँ आईन प्रावधान वर्तमान अच्छी से अनुसार तार राय प्रकाश पाइबा जाए अंततः पक्षे से जल प्रवाह को उन्मुक्त करिवो जोटा को इलीगल बोली तांको केंद्र मंत्री पार्लियामेंट रे मानिथिले वर्तमान केंद्र सरकार अन्य कौन सी कारण रे
ट्रिब्यूनल गठन करिवारु ओहरी जाई पारिबो नाही सेतपे यथार्थ रे माननीय सुप्रीम कोर्ट कोटे मात्र प्रश्न करचंती तमे ट्रिब्यूनल गठन करिवो ना नाही कुओ एवं सेति पई केंद्र सरकार आज समय नै छंती मते लागुसी बिजू जनता दल रे नेता माने सबटु बेसी खुशी हेबे एथि पई जे 18 वर्ष जे ओडिसा प्रति जे अपराध माने कोले महानदी प्रसंग रे चुप होई कि बसी रहले छत्तीसगढ़ सरकार को सुजोग देले सेथि बैरेज निर्माण करबा पई एवं एबे जेतेबेले सुप्रीम कोर्ट ट्रिब्यूनल गठन प्रक्रिया आरंभ करिसंती एमानंकु लागिसि तांको दोष दुर्बलता अपराध ट्रिब्यूनल रे छंदी हि कि रही जीवो महानदी महाविवाद को नै केंद्र राज्य मुहामुही एबे ट्रिब्यूनल गठन नै केंद्र सरकारक परवर्ती अभिमुख्य कोन हेबो ताकु हि अपेक्षा नुआदिल्लीरु प्रताप दास भुवनेश्वरु कैमरामैन मानस पटनायक बसंत रथ आदित्य बारिकंक सह शिवानंद दास दुर्गा प्रसाद षडंगी सबीर सामल ईटीवी न्यूज महानदी तातिरे पुणि विधानसभा सरगरम शून्यकाळरे प्रसंग उठाई पुणि केन्द्र सरकारको समालोचना गरिछि शासक बीजेडी विधायक संजय दास वर्मा कहिछन्ति ओडिसा विरुद्धरे पुणि एक षड्यन्त्र आरम्भ कराइछि छत्तीसगढ़ जल संपद मंत्री ब्रिजमोहन अग्रवाल नदी संजोगीकरण कार्य आरंभ करिथिबा गत 9 तारीख रे प्रकाश करिछन्ति तंदुला एवं पायरी नदी मध्यरे आरंभ हेबो एहा एहा सहित रेहार आटेएम आरियान एवं खरान सहित हास्तेव एवं काबाइन रे एही व्यवस्था आरंभ करिवे केंद्र सरकार जेभली भाबरे तांकु समर्थन करुछन्ति ताहा ओडिसा रा स्वार्थ विरोधी बोली कहिछन्ति दास वर्मा बीजेपी रा जवाब महानदी प्रसंग रे दलतार अभिमुख्य स्पष्ट करि सारिछि राज्य सरकार को पाखरे जे तथ्य अछि से ताहाकु सुप्रीम कोर्ट को दियंतु विधानसभा रे बीजेडी रो हटोगोल को ड्रामाबाजी बोली कहिछि कांग्रेस ओडिसा रा चासी कुल पई जेतेबेले आमे न्यायिक लढै लढुचु सेतिकि बेले छत्तीसगढ़ उपर मुंड रे जो रिवर लिंकिंग कथा छत्तीसगढ़ रा जल संपद मंत्री घोषणा करछन्ति ये आउ एक नुआ विवाद रो सूत्रपात आमे तो ट्रिब्यूनल को नहीं करी आम स्टैंड टाकु स्पष्ट हिसाब रे कही सारी छु एवं सेतिरे आमर कोनसी परिवर्तन हेई नहीं वी आर स्टैंडिंग विद द स्टेट गवर्नमेंट आमे राज्य रे राज्य स्वार्थ पाई राज्य रो चासी को स्वार्थ पाई लड़िबो बोली करी आमे कही सारी छु बीजेडी क्वार जाईथिला 2016 जाय 2004 टु आरंभ होला नि कार्य आदि विधानसभा रे गोटे गुरुत्वपूर्ण आलोचना उच्चशिक्षा विभाग प्रत्येक कॉलेज रे शिक्षार जो अव्यवस्था एवं सरकारी निजुक्ति रे जपरी भाव मरुड़ी पड़ी लेक्चर निजुक्ति रे तापर आलोचना ये गुरुत्वपूर्ण देखिबा परवर्ती खबर शेष हो जाइछि औपचारिका एवं आनुष्ठानिक घोषणा कांग्रेस सभापति भाव निर्वाचित होइछंती राहुल गांधी एहि पद पाई एकमात्र प्रार्थी थिबा राहुल को निर्वाचन नै कांग्रेस केन्द्र निर्वाचन कमिटी पक्षरु घोषणा करा जायथिला गत 4 तारिख रे कांग्रेस सभापति भाबरे नामांकन दाखल करथिले राहुल सोमवार प्रार्थीपत्र प्रत्याहार शेष दिन रे राहुल को निर्विरोध रे निर्वाचित करा जायथिला राहुल को समस्त 99 सेट प्रार्थीपत्र निर्भूल थिला बोली कमिटी पक्षरु कहा जायछि आसंता 16 तारिख रे दल रो सभापति भाबरे मा सोनिया गांधी को ठारु दायित्व ग्रहण करिवे 47 वर्षीय राहुल सही दिन ही राहुल सभापति निर्वाचन ने प्रमाणपत्र ग्रहण करिवे टुडे इज एन इंपॉर्टेंट डे इन द इलेक्टोरल प्रोसेस ऑफ इंटरनेशनल कांग्रेस आई हियर बाय डिक्लेयर श्री राहुल गांधी इलेक्टेड एज द प्रेसिडेंट ऑफ द इंटरनेशनल कांग्रेस इज शेड्यूल्ड टू बी हेल्ड ऑन 16 December 2017 कांग्रेस पार्टी के लिए बहुत खुशी की बात है हिंदुस्तान के करोड़ों लोग किसान मजदूर युवक इंटेलिजेंसिया बिजनेस कम्युनिटी ये सब उनसे फार्मर्स उनसे उम्मीदें लगा के बैठे हैं कि वो भारतीय जनता पार्टी तबे राहुल राज को नहीं ओडिशा कांग्रेस रे मध्य उत्साह राहुल नेतृत्व में दल अधिक संगठित हो दल भल प्रदर्शन करिवो बोली आशा रखी पीसीसी राहुल सभापति निर्वाचित हेले बोली आनुष्ठानिक घोषणा होगा पर कांग्रेस नेता एवं कर्मी राज्य कांग्रेस मुख्यालय में एकत्रित हो नाच गीत मशगुल अछंती तमाम देश रे ए परिवर्तन रो प्रभाव अनुभव हेलाणी ओडिसा रे मध्य 2019 रे देखिबे राहुल जी कर नेतृत्व रो प्रभाव एही प्रमाणित हो ओडिसा रे एवं आज तमाम देश
ସାଧାରଣ ଲୋକଙ୍କ ଭିତରେ କଂଗ୍ରେସ କର୍ମୀଙ୍କ ଭିତରେ ଯୋଉ ଉତ୍ସାହ ଯୋଉ ଉଦ୍ଦୀପନା ସମ୍ଭାବନା ଯୋଉ ସୃଷ୍ଟି କରିଛି ତାହା ସଫଳ ହବ। ଗୋଟେ କଂଗ୍ରେସ ଦଳକୁ ସେ ମାନେ ଗୋଟେ ଏଭଳି ନେତୃତ୍ୱ ଦିଅନ୍ତୁ, ଆମେ ସମସ୍ତେ ସେଥିପାଇଁ ଆଶାବାଦୀ ଅଛୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖା ଦେଇଛି। ଅଖିଳ ଭାରତ କଂଗ୍ରେସ ସଭାପତି ହେଇଛନ୍ତି, ସେଥିପାଇଁ ଆମେ ଯୁବ କଂଗ୍ରେସ ବହୁତ ଉତ୍ସାହୀ ଅଛୁ। ଆଉ ତାଙ୍କୁ ଆଗକୁ କେମିତି ବଢ଼ିବେ, କେମିତି ଆମର ଭାରତ ବର୍ଷରେ କେମିତି କଂଗ୍ରେସ ସରକାର ହବ, ସେଇ ପ୍ରତି ରାହୁଲ ଗାନ୍ଧୀଙ୍କ ଦାୟିତ୍ୱ ଆଉ ସବୁ ୟୁଥ ରାହୁଲ ଗାନ୍ଧୀଙ୍କ ସମର୍ଥିତ ଅଛନ୍ତି। ଧାନ ଅଛି ହେଲେ ମଣ୍ଡି ନାହିଁ, ଆଉ ଯେଉଁଠି ମଣ୍ଡି ଅଛି ସେଠି ଚାଲିଛି ଶୋଷଣ। ଏଭଳି ଅଭିଯୋଗ କରି ଆଜି ବିଧାନସଭାରେ ହୋହଲ୍ଲା କରିଥିଲା କଂଗ୍ରେସ। ସେପଟେ ବିଜେପି ବି ଚାଷୀଙ୍କ ପାଇଁ ସରକାରଙ୍କୁ ଟାର୍ଗେଟ କରିଛି, ହେଲେ ଉଭୟଙ୍କୁ ଜବାବ ଦେଇଛି ଶାସକ ବିଜେଡି। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସରକାର। ଧାନ କିଣିବା ପାଇଁ ଅଧିକାଂଶ ସ୍ଥାନରେ ମଣ୍ଡିର ଦେଖା ନାହିଁ, ଆଉ ଯେଉଁଠି ମଣ୍ଡି ଅଛି ସେଠାରେ ଚାଷୀଙ୍କୁ ଶୋଷଣ କରାଯାଉଛି। କ୍ୱିଣ୍ଟାଲ ପିଛା 3-4 କିଲୋ ଧାନ କାଟି ନିଆଯାଉଛି। ଗୃହରେ ଏହି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ଚାଷୀଙ୍କ ପାଇଁ ଦରଦ ଦେଖାଇ ହୋହଲ୍ଲା କରିଥିଲେ କଂଗ୍ରେସ ସଦସ୍ୟ। ଚକଡ଼ା ପୋକ ଅଦିନିଆ ବର୍ଷା ଯୋଗୁଁ ଚାଷୀ ଏବେ ସମସ୍ୟା ଘେରରେ, ତେଣୁ ଏଫଏକ୍ୟୁ ମାନ କୋହଳ କରି ଚାଷୀଙ୍କ ଠାରୁ ଧାନ କିଣିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଚାଷୀଙ୍କୁ ଶୋଷଣ କରାଯାଉଥିବା ବିଜେପି ବି ଅଭିଯୋଗ କରିଛି, ତେବେ ଦୁଇ ବିରୋଧୀଙ୍କୁ ଜବାବ ଦେଇଛି ବିଜେଡି। କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲା ହୋଇପାରିନାହିଁ। ମୁଣ୍ଡ ପିଛା 3 କେଜି ଧାନ କାଟିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ହଜାର ହଜାର କ୍ୱିଣ୍ଟାଲ ଚାଷୀମାନଙ୍କ ପାଖରେ ପଡିକି ରହିଛି, ତାଙ୍କ କଥା ରାଜ୍ୟ ସରକାର ଚିନ୍ତା ନାହିଁ। ସିଏଜି ରିପୋର୍ଟ ଦେଇଥିଲା ଯେ 2004-2015 ଭିତରେ 500 କୋଟି ଟଙ୍କା ଯୋଉ 3 କେଜି 4 କେଜି ଚାଷୀଙ୍କର କଟିଂ ହଉଛି, 500 କୋଟି ଟଙ୍କା ଧାନ ଚାଷୀଙ୍କର 500 କୋଟି ଟଙ୍କା ଲୁଟ୍ ହେଇଯାଇଛି, ପଇସା ଲୁଟ୍ ହଉଛି ଚାଷୀଙ୍କ ଠାରୁ। ଏଠି ଏମାନେ ମିଶିକି ସରକାରୀ ଅଧିକାରୀ ସମସ୍ତେ ମିଶିକି ଭାଗ ବାଣ୍ଟିକି ଖାଉଛନ୍ତି। ଯୋଉଠି ମଣ୍ଡି ଖୋଲା ନିଜ ନଜରକୁ ଆଣନ୍ତୁ, ତାଙ୍କ ବି ଦାୟିତ୍ୱ ରହିଛି ବିଧାୟକ ଭାବରେ। ସବୁ ଜାଗାରେ ଗୋଟେ ଡିଷ୍ଟ୍ରିକ୍ଟ ଆମର ପ୍ରୋକ୍ୟୁରମେଣ୍ଟ କମିଟି ରହିଛି, ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିରେ ନିଶ୍ଚୟ ସେ ମେମ୍ବର ଥିବେ, ସେ ଦାୟିତ୍ୱ ନେଇକି ତାଙ୍କ ଜିଲ୍ଲାରେ କେମିତି ମଣ୍ଡି ଖୋଲିବ ସେ ଦେଖିବା ଦରକାର। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି ମଣ୍ଡି ଖୋଲିବା ଜିଲ୍ଲା ପ୍ରଶାସନ ଉପରେ ନିର୍ଭର କରେ। ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ କମିଟି ଅଛି, ସେଥିରେ ଲୋକପ୍ରତିନିଧିମାନେ ସଭ୍ୟ ଅଛନ୍ତି। ଯେଉଁଠି ଆଗୁଆ ଧାନ କଟାଯାଇଛି ଅନୁରୋଧ କଲେ ସେଠାରେ ମଣ୍ଡି ଖୋଲାଯିବ ବୋଲି କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରୋକ୍ୟୁରମେଣ୍ଟ କମିଟି ଅଛି, ସେଥିରେ ବିଭିନ୍ନ ଏମ୍ଏଲ୍ଏ ଏମ୍ପି ଏବଂ ଅନ୍ୟ ଲୋକମାନେ ବସିଛନ୍ତି, ସେମାନେ ସେହି ସମୟର ଧାନ କାଟିଂ ଦେଖିକି ଡେଟ୍ଟା ଫିକ୍ସ କରୁଛନ୍ତି। ସେଇ ଡେଟ୍ରେ ମଣ୍ଡି ଖୋଲାଯାଏ, ସେଇ ଡେଟ୍ରେ ହିଁ ଧାନ ପ୍ରୋକ୍ୟୁରମେଣ୍ଟ ହୁଏ। ଯଦି କେଉଁଠି ଧାନ ଆଗରୁ କଟା ହେଇଯାଇଛି ଆମକୁ ଇନଫର୍ମ କଲେ ଆମେ କଲେକ୍ଟର କହିକି ଆଡ଼ଭାନ୍ସ ମଣ୍ଡି ଖୋଲିଦେବୁ। ଚାଷ ଓ ଚାଷୀଙ୍କ ହକ୍ ପାଇଁ କଂଗ୍ରେସ ଏବଂ ବିଜେପି ଏକ, ତେଣୁ ସରକାରଙ୍କ ଠାରୁ ଚାଷୀ କେତେ ଫାଇଦା ପାଉଛନ୍ତି ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ସଞ୍ଜୟ ବସନ୍ତ ଆଦିତ୍ୟଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ଇଟିଭି ନ୍ୟୁଜ୍। ଅଦିନିଆ ବର୍ଷା କ୍ଷୟକ୍ଷତି ହେବ ଅନୁଧ୍ୟାନ। 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି 18 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର ବିଷ୍ଣୁପଦ ସେଠୀ। ସେ 5ଟି ଜିଲ୍ଲା ହେଲା ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର। ଚିଠିରେ କୁହାଯାଇଛି ଏଥର ଲଘୁଚାପ ବର୍ଷା ପୂର୍ବରୁ ଚାଷୀମାନଙ୍କୁ ଯଥେଷ୍ଟ ସତର୍କ କରାଯାଇଥିଲା, ତା ସତ୍ତ୍ୱେ ବର୍ଷା ଯୋଗୁଁ ଯଦି କେଉଁଠି 33%ରୁ ଅଧିକ ଫସଲ କ୍ଷୟ ହୋଇଛି ତେବେ ତାର ରିପୋର୍ଟ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୃଷି ରାଜସ୍ୱ ବିଭାଗ ସହିତ ଜିଲ୍ଲା ପ୍ରଶାସନ ମିଳିତ ତଦନ୍ତ କରି ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଏଇଥିରେ 119ଟା ବ୍ଲକ 50 ମିଲିମିଟର ଅଧିକ ବର୍ଷା ହୋଇଛି। ପର୍ଟିକୁଲାର ଏହି 5ଟି ଜିଲ୍ଲା ଜିଲ୍ଲାପାଳମାନଙ୍କୁ ମଧ୍ୟ କ୍ଷତିଗ୍ରସ୍ତର ସେମାନେ ବିବରଣୀ ଏବଂ ମୋଟାମୋଟି ସବୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି, ଯଦି ତାଙ୍କ ଜିଲ୍ଲାରେ କୌଣସି କ୍ଷତି ହୋଇଥାଏ ସେମାନଙ୍କ ଦୃଷ୍ଟିକୁ ଆସେ ତାର ରିପୋର୍ଟ ମଧ୍ୟ ପଠାଇବା ପାଇଁ 18 ତାରିଖ ସୁଦ୍ଧା। ରୋଗୀଙ୍କ ଜୀବନ ସହିତ ଖେଳ, ରେଜିଷ୍ଟ୍ରେସନ ବାତିଲ ସତ୍ତ୍ୱେ ଲୁଚା ଛପାରେ ଚାଲୁଛି ଘରୋଇ ହସ୍ପିଟାଲ। ଆଉ କେଉଁଠି ଅସ୍ତ୍ରୋପଚାର ଭଳି ଗୁରୁତର ରୋଗୀଙ୍କୁ ଛାଡ଼ି ପଳାଉଛନ୍ତି ଡାକ୍ତର, ଏସବୁର ତଥ୍ୟ ପ୍ରମାଣ ଲାଗିଛି ଇଟିଭି ହାତରେ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ପୋଖରୀ ପୁଟ B180ରେ ଥିବା ଏ ହେଉଛି ଲକ୍ଷ୍ମୀ କ୍ଲିନିକ, ଆଉ ଏ ହେଉଛି ସରକାରୀ ଦସ୍ତାବିଜ। ସରକାରୀ ଦସ୍ତାବିଜରେ କ୍ଲିନିକ ବନ୍ଦ ହୋଇସାରିଛି,
କିନ୍ତୁ ବାସ୍ତବରେ ଏବେ କ୍ଲିନିକ୍ ଚାଲୁ ରହିଛି, ଯାହାକି ମାଲିକ ନିଜେ ସ୍ୱୀକାର କରିଛନ୍ତି। କିନ୍ତୁ ଏ ଗୋଟିଏ ଘଟଣା ନୁହେଁ, ରାଜଧାନୀରେ ଏମିତି ଶହ ଶହ ବେଆଇନ କ୍ଲିନିକ ଓ ହସ୍ପିଟାଲ ଚାଲୁଥିବା ଜଣାପଡ଼ିଛି। ଲକ୍ଷ୍ମୀ ହସ୍ପିଟାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଉଲ୍ଲଂଘନ କରିଥିବାରୁ ଏ ଘରୋଇ ହସ୍ପିଟାଲକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏ ହେଉଛି ହସ୍ପିଟାଲର ବାସ୍ତବ ଚିତ୍ର। ରୋଗୀଙ୍କ ଗହଳି ଚହଳି, ଚତୁରତାର ସହ ଏହାର ନାଁ ବଦଳାଇ ରଖାଯାଇଛି ଲକ୍ଷ୍ମୀ ବ୍ରେନ୍ କ୍ଲିନିକ। କ୍ଲିନିକ ଚାଲିବା କଥାକୁ ମାଲିକ ସ୍ୱୀକାର କରିଛନ୍ତି, କିନ୍ତୁ ଦେଖାଇ ପାରିନାହାନ୍ତି ରେଜିଷ୍ଟ୍ରେସନ କାଗଜପତ୍ର। ଏବେ ନଜର ପକାନ୍ତୁ ଆଉ ଏକ କ୍ଲିନିକ ଉପରେ, ନ୍ୟୁ କ୍ୟାପିଟାଲ କ୍ଲିନିକ, ଠିକଣା ଶହୀଦ ନଗର, ପ୍ଲଟ ନମ୍ବର 344। ବନ୍ଦ ନିର୍ଦ୍ଦେଶ ସତ୍ତ୍ୱେ ବେଧଡ଼କ ଚାଲିଛି ଏ କ୍ଲିନିକ। ନାଇଁ, ସେମିତି କିଛି ନୋଟିସ୍ ହେଇନି, ନାଇଁ। ଓନ୍ଲି ଆମର ତ ମେଡ଼ିକାଲ ଷ୍ଟୋର, କୌଣସି ଡକ୍ଟର ମାନେ ହସ୍ପିଟାଲ ଆକ୍ଟିଭିଟିସ୍ ନାହିଁ କି ସେମିତି କିଛି, ଆମେ ବି ହସ୍ପିଟାଲ ଆକ୍ଟିଭିଟି କରୁନୁ ସେ ଅନୁସାରେ। ନାଇଁ, ସେମିତି କିଛି ଇସ୍ୟୁ ହେଇନି। ଆଇନ ଉଲ୍ଲଂଘନ କରି ଚାଲିଛି କ୍ଲିନିକ, ଆଉ କେଉଁଠି ହସ୍ପିଟାଲରେ ରୋଗୀଙ୍କ ଅବସ୍ଥାକୁ ପରବାଏ କରୁନାହାନ୍ତି ଡାକ୍ତର। ରାଜଧାନୀର କେନ୍ଦ୍ରସ୍ଥଳୀରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ବାହାନରେ ଆମେ ପହଞ୍ଚି ସ୍ଥିତି ପରଖିଥିଲୁ। ଜରୁରୀକାଳୀନ ଚିକିତ୍ସା ପାଇଁ ଏଠି ରହୁନାହାନ୍ତି ଡାକ୍ତର। ହସ୍ପିଟାଲ ଷ୍ଟାଫ କହୁଛନ୍ତି ଦରକାର ହେଲେ ଫୋନ କଲେ ଡାକ୍ତର ଆସିଯିବେ। ବେଆଇନ ହସ୍ପିଟାଲ ଓ କ୍ଲିନିକ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ଆଉ କିଛି ଅଛି ମୋଟେ ବିନା ରେଜିଷ୍ଟ୍ରେସନରେ ସେ ଚଲାଉଛନ୍ତି, ଯେଉଁମାନେ ବିନା ରେଜିଷ୍ଟ୍ରେସନରେ ଚଲାଉଛନ୍ତି କିମ୍ବା ରେଜିଷ୍ଟ୍ରେସନ କରିଛନ୍ତି ରିନୁଆଲ ହେଇନି, ଆମ ପାଖରେ ଯଦି କୌଣସି ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ ଆସେ ତାହେଲେ ଆମେ ତାକୁ ଦେଖିବୁ ସେଠି କାହିଁକି କ'ଣ ସେଠି ଖରାପ କାମ ହେଉଛି କି କ'ଣ ଅସୁବିଧା ଲୋକମାନଙ୍କ କ୍ରିଏଟ୍ କରୁଛନ୍ତି ସେଟାକୁ ଆମେ ଦେଖିବୁ। ସମ୍ ହସ୍ପିଟାଲ ଟ୍ରାଜେଡି ପରେ ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ବ୍ୟବସ୍ଥିତ କରିବା ପାଇଁ କାର୍ଯ୍ୟକାରୀ ହୋଇଥିଲା ଓଡ଼ିଶା ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଆଇନ, କିନ୍ତୁ କିଛି ହସ୍ପିଟାଲ ମାଲିକ ଆଇନକୁ ଆଖିବୁଜା ଉଲ୍ଲଂଘନ କରୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସାଜିଛି ନୀରବ ଦ୍ରଷ୍ଟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପ୍ରଫୁଲ୍ଲ ଆଲୋକଙ୍କ ସହ ଶୁଭକାନ୍ତ ପଢିହାରୀ ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଇଟିଭି ନ୍ୟୁଜ। ବଦଳିବ ଭୁବନେଶ୍ୱରରେ ଧାରଣାସ୍ଥଳର ଠିକଣା। ଲୋୟର ପିଏମ୍ଜିରୁ ଧାରଣାସ୍ଥଳ ସ୍ଥାନାନ୍ତର ସହିତ ସାଧାରଣ ସଭା ଏବଂ ରାଜନୈତିକ ସମାବେଶ ପାଇଁ ପାଞ୍ଚଟି ସ୍ଥାନର ପ୍ରସ୍ତାବ ଦେଇଛି ବିଏମ୍ସି। ଏହି ଜାଗା ନେଇ ପୁଲିସ କମିଶନରଙ୍କ ମତାମତ ଲୋଡ଼ାଯାଇଛି, ଏହାପରେ ଗୃହ ବିଭାଗକୁ ଦିଆଯିବ ରିପୋର୍ଟ। ବଦଳିପାରେ ରାଜଧାନୀର ଧାରଣାସ୍ଥଳର ଠିକଣା। ଲୋୟର ପିଏମ୍ଜିରୁ ଧାରଣାସ୍ଥଳ ସ୍ଥାନାନ୍ତର କରିବା ପାଇଁ ଚାଲିଛି ଯୋଜନା। ଏହାଛଡ଼ା ରାଜନୈତିକ ସଭା ସମାବେଶ ପାଇଁ ମଧ୍ୟ ନୂଆ ଜାଗା ଚିହ୍ନଟ କରିଛି ଭୁବନେଶ୍ୱର ମହାନଗର ନିଗମ। ଏନେଇ ବିଏମ୍ସି ପକ୍ଷରୁ ପୁଲିସ କମିଶନରଙ୍କୁ ଏକ ଚିଠି ଲେଖାଯାଇଛି। ଗତ 7 ତାରିଖରେ ବିଏମ୍ସି କମିଶନର ଲେଖିଥିବା ଏ ଚିଠିରେ ଧାରଣା ଓ ସମାବେଶ ପାଇଁ 5ଟି ଜାଗାର ପ୍ରସ୍ତାବ ଦିଆଯାଇଛି। ସେଗୁଡ଼ିକ ହେଲା କ୍ରୀଡ଼ା ବିଭାଗ ଅଧୀନରେ ଥିବା ବରମୁଣ୍ଡା ପଡ଼ିଆ, ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ, ଜନତା ମୈଦାନ, ୟୁନିଟ୍ 6 ପଡ଼ିଆ ଓ ନୟାପଲ୍ଲୀ ଇନ୍ଦିରା ମୈଦାନ। ସେପଟେ ବିଏମ୍ସିର ଏ ଯୋଜନା ନେଇ ଉଠିଛି ଅସନ୍ତୋଷର ସ୍ୱର। ସ୍ଥିତି ଯାହା ହେଲେ ବି ଲୋୟର ପିଏମ୍ଜିରେ ହିଁ ଧାରଣା ଦେବେ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଲୋୟର ପିଏମ୍ଜିରେ ଧାରଣା ସ୍ଥଳକୁ ସ୍ଥାନାନ୍ତର କରିବା ପାଇଁ ପୁଣି ଚିନ୍ତା କରୁଛି ବିଏମ୍ସି, ଆଉ ଏ ନେଇ ବିଏମ୍ସି ପକ୍ଷରୁ ପୋଲିସ କମିଶନରଙ୍କୁ ଚିଠି ଲେଖାଯାଇଛି ଏବଂ 5ଟି ଜାଗା ଚିହ୍ନଟ କରାଯାଇଛି। ଏହାକୁ ନେଇ ପୋଲିସ କମିଶନରଙ୍କର କମିଶନ ପୋଲିସଙ୍କର ମତାମତ ଲୋଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ତେବେ ଏହାକୁ ନେଇକି ଏପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ଦେଇନାହିଁ ପୋଲିସ କମିଶନରେଟ। ଏଇଟା ସରକାର ଗୋଟେ ଚାଲ ଯେ ଲୋକମାନେ ଧାରଣା କରିପାରିବେନି, ତାଙ୍କ ନାର୍ଯ୍ୟ ଅଧିକାରକୁ କେମିତି ବଞ୍ଚିତ ହେବେ, ସରକାର ଆଉ ଧାରଣା ବସିବେ ନାହିଁ କି ଡିମାଣ୍ଡ କରିପାରିବେନି। ଏ ବିଏମ୍ସି ଆଉ ସରକାର ମିଶି ଗୋଟେ ଚାଲ କରୁଛନ୍ତି, ଏ ଚାଲ ଆଉ ଏ ଯେଉଁ ଚିଠି କରୁଛନ୍ତି ଆକୁ ଆମେ ବିରୋଧ କରୁଛୁ, ଏ ଧାରଣା ଏମିତି କଣ୍ଟିନ୍ୟୁ ରହିବ। ଲୋୟର ପିଏମ୍ଜିରେ ବିକ୍ଷୋଭକାରୀଙ୍କ ଭିଡ଼ ଯୋଗୁଁ ଅନେକ ସମୟରେ ରାଜଧାନୀବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ବିଷୟରେ ଆଲୋଚନା ପାଇଁ ଗତ ଅଗଷ୍ଟ 5ରେ ଗୃହ ବିଭାଗର ଏକ ବୈଠକ ହୋଇଥିଲା, ଯେଉଁଥିରେ ଧାରଣା ସଭା ସମାବେଶ ପାଇଁ ନୂଆ ଜାଗା ବାଛିବାକୁ ନିଷ୍ପତ୍ତି ହୋଇଥିଲା। ସେହି ଆଧାରରେ ବିଏମ୍ସି 5ଟି ସ୍ଥାନ ଚିହ୍ନଟ କରିଛି। ପ୍ରସ୍ତାବିତ ଜାଗା ନେଇ ପୋଲିସ ବିଭାଗର ମତାମତ ଆଧାରରେ ରିପୋର୍ଟ ପ୍ରସ୍ତୁତ କରି ଗୃହ ବିଭାଗକୁ ଦିଆଯିବ।
ଲୋୟର ପିଏମ୍ଜିରେ ହେଉଥିବା ଧାରଣାର ପ୍ରଭାବ ଯେତିକି ପଡ଼ିଥାଏ ହୁଏତ ତାହା ସ୍ଥାନାନ୍ତର ହେବା ପରେ ସେତିକି ପଡ଼ିବ ନାହିଁ। ତେବେ ଯେଉଁ ଜାଗା ଚିହ୍ନଟ କରାଯାଉଛି ତାହା ପବ୍ଲିକ୍ ମିଟିଂ ଏବଂ ପଲିଟିକାଲ୍ ମିଟିଂ ପାଇଁ ସୁବିଧାଜନକ ହୋଇଥାଇପାରେ, କିନ୍ତୁ ଧାରଣାସ୍ଥଳ ପାଇଁ ନୁହେଁ। ତେବେ ଏବେ ସମସ୍ତଙ୍କ ନଜର ରହିଛି ଯେ ଲୋୟର ପିଏମ୍ଜିରୁ ଧାରଣାସ୍ଥଳ ସ୍ଥାନାନ୍ତର ହେବ ବା ନାହିଁ। ଭୁବନେଶ୍ୱରରୁ ସୁମନ ସୁନ୍ଦ୍ରା ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ଇଟିଭି ନ୍ୟୁଜ୍। ପୁଣି ଗର୍ଜିଲେ ଅଧ୍ୟାପକ। ସରକାରୀ ମାନ୍ୟତା ଦାବିରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବେସରକାରୀ ଅନୁଦାନ ଏବଂ ଅଣଅନୁଦାନ ପ୍ରାପ୍ତ ଅଧ୍ୟାପକ। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ କାର୍ଯ୍ୟବନ୍ଦ ଆନ୍ଦୋଳନ। ସେହିପରି କାମ ଛାଡ଼ି ରାସ୍ତାକୁ ଓହ୍ଲାଇଛି ଏମ୍ବିକେ ଏବଂ ସିଆର୍ପି ସଂଘ। ସରକାର ତୁରନ୍ତ ଡାକି ସେମାନଙ୍କ ସହିତ ଆଲୋଚନା କରନ୍ତୁ ବୋଲି ଦାବି କରିଛନ୍ତି ଉଭୟ ସଂଘ। ବେସରକାରୀ ଅନୁଦାନ ଓ ଅଣଅନୁଦାନ ମହାବିଦ୍ୟାଳୟ ଅଧ୍ୟାପକଙ୍କ ଧାରଣା। ସରକାରୀ ମାନ୍ୟତା ଦାବିରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ପ୍ରାୟ 10,000 ଅଧ୍ୟାପକ ଅଧ୍ୟାପିକା। ଗତ 5 ଦିନ ହେବ ଧାରଣା ଚାଲିଥିବା ବେଳେ ସୋମବାରଠାରୁ ଚାଲିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଏଥିସହ ଆସନ୍ତା 8ରୁ କଲେଜ ସ୍ତରରେ ହେବାକୁ ଥିବା ପରୀକ୍ଷାରେ ସେମାନେ ସହଯୋଗ କରିବେ ନାହିଁ ବୋଲି ଦେଇଛନ୍ତି ଧମକ। ବିଜେପି ଅଧ୍ୟାପକଙ୍କ ଏ ଆନ୍ଦୋଳନକୁ ସମର୍ଥନ ଜଣାଇଛି। ଆମେ 2008ରୁ ଆଜି ପର୍ଯ୍ୟନ୍ତ ସମସ୍ତ ମହାବିଦ୍ୟାଳୟରେ ଅଧ୍ୟାପକ କର୍ମଚାରୀମାନେ କାମ କରୁଛୁ, କିନ୍ତୁ ସରକାର ଆମ ପ୍ରତି କୌଣସି ଅନୁଦାନ ଦେଉନାହାନ୍ତି। ଆମେ ମ୍ୟାନେଜମେଣ୍ଟ ଦ୍ୱାରା ଦିଆଯାଉଥିବା ସ୍ୱଳ୍ପ ଦ୍ୱାରା ଚଳୁଛୁ। ଗତ 5ରୁ ଆଜି ପର୍ଯ୍ୟନ୍ତ ଆମେ ଧାରଣାରେ ବସିଛୁ, ତଥାପି ସରକାର ଆମ ପ୍ରତି କିଛି ଚାହୁଁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜି ଆମେ ଗୋଟେ ମହାସମାବେଶ ସହିତ ରାଲିର ଆୟୋଜନ କରିଛୁ। ଆଜିଠୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଆମେ ଟୋଟାଲ କ୍ଲାସ କି ପରୀକ୍ଷା କି କୌଣସି ଏଥିରେ ପାର୍ଟିସିପେଟ୍ କରିବୁ ନାହିଁ। ଆମର ୟୁନିଭର୍ସିଟି ପରୀକ୍ଷା 18 ତାରିଖ ଆରମ୍ଭ ହୋଇଯାଉଛି, ଆମେ ତାକୁ ବି ବର୍ଜନ ମଧ୍ୟ କରୁଛୁ। କିନ୍ତୁ ଯୋଉ ଅଧ୍ୟାପକ ମାନେ 2008 ପରଠୁ ରହିଯାଇଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟର ନିଯୁକ୍ତି ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସରକାର ତୁରନ୍ତ ତାଙ୍କର ଦାବି ପୂରଣ କରିବା ଦରକାର। ସରକାର ତାକୁ ଅତିଶୀଘ୍ର କରନ୍ତୁ। ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ ନୈତିକ ସମର୍ଥନ ଜଣାଇଛି। ସେହିପରି ଗ୍ରାମାଞ୍ଚଳରେ ସରକାରଙ୍କ କାମ କରୁଥିବା ଏମ୍ବିକେ ସିଆର୍ପି ସଂଘର ବି ଚାଲିଛି ଧାରଣା। ମାଷ୍ଟର କ୍ୟାଣ୍ଟିନ୍ଠାରୁ ହଜାର ହଜାର ସଂଖ୍ୟାରେ ମହିଳା ବିରାଟ ଶୋଭାଯାତ୍ରାରେ ଆସି ଧାରଣାସ୍ଥଳରେ ପହଞ୍ଚିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ତିଆରିଠୁ ତାଙ୍କର ସମସ୍ତ ଖାତାପତ୍ର ପରିଚାଳନା, ଋଣ ପ୍ରଦାନ, ଆଧାର ଲିଙ୍କ ଭଳି ରାଜ୍ୟ ସରକାରଙ୍କ 15 କାର୍ଯ୍ୟ ଏ ସଂଘ କରୁଥିଲେ ବି 2015ରୁ ଏମାନଙ୍କୁ ପାଉଣା ମିଳୁନାହିଁ। ପଞ୍ଚାୟତରାଜ ବିଭାଗକୁ ବାରମ୍ବାର ଜଣାଇ ନିରାଶ ହେବା ପରେ କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛି ସଂଘ। ଆମେ ଏସ୍ଏଚ୍ଜି ମାମାନଙ୍କର ଉନ୍ନତି, ତାଙ୍କର ଆର୍ଥିକ ସହାୟତା ଯୋଗାଇ ଦେଉଛୁ, ଡିଡିଏଜି କରାଇ ଦେଉଛୁ, ଏସ୍ଏଚ୍ଜି ଗଠନ, ଆଧାର ଲିଙ୍କ, ବ୍ୟାଙ୍କ ଲିଙ୍କ ସବୁ ଆମେ କରାଇ ଦେଉଛୁ। 2015 ଜୁନ୍ ଠାରୁ 2017 ପର୍ଯ୍ୟନ୍ତ ଆମେ ବିନା ପାରିଶ୍ରମିକରେ କାର୍ଯ୍ୟ ହେଉଛୁ। ଆମେ ବିନା ପାରିଶ୍ରମିକରେ 3 ବର୍ଷ ହେଲା ଖଟିଲୁଣି, ଆଉ ଖଟିବୁ ନାହିଁ। ଆମକୁ ଆମ ସ୍ଥାୟୀ ନିଯୁକ୍ତି ଆଉ ଆମକୁ ପରିଚୟ ପ୍ରଦାନ ଦିଆଯାଉ। ସରକାର ତୁରନ୍ତ ଡାକି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ଟିଭି ନ୍ୟୁଜ୍। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି ଆନ୍ଦୋଳନକାରୀଙ୍କ ଦାବି ପୂରଣ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ, ଆସନ୍ତାକାଲି ସେମାନଙ୍କ ସହିତ ଆଲୋଚନା କରାଯିବ। ତାଙ୍କର ପ୍ରତିନିଧି ଦେବ, ଆମେ ରହିବୁ, ଆମର ଅଫିସରମାନେ ରହିବେ, ସମସ୍ତେ ଆଲୋଚନା କରି ଯାହା ନିର୍ଦ୍ଦେଶ ପାରିବ ସେ ନିଷ୍ପତ୍ତି ଆଗରୁ ପ୍ରି ଡିସିସନ୍ ତ କିଛି କରିହେବନି ନା। ଚରମ ବର୍ବରତା, ଅମାନୁଷିକ ନିର୍ଯାତନା, ଗାଁରେ ଦିବ୍ୟାଙ୍ଗ ଯୁବତୀଙ୍କୁ ନିସ୍ତୁକ ମାଡ଼, କେବଳ ସେତିକି ନୁହେଁ, ଗୋଡ଼ ହାତ ବାନ୍ଧି ଘୋଷାରି ଘୋଷାରି ନେବା ସହିତ ପିଟା ଯାଉଛି। ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ, କିଭଳି ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଘୋଷାରି ଘୋଷାରି ନିଆଯାଉଛି ଆଉ ବାଡ଼ି ଧରି ପିଟୁଛନ୍ତି ଜଣେ ବୃଦ୍ଧା। ପଲ୍ଲୀ ସଭାକୁ କେନ୍ଦ୍ର କରି ଭିନ୍ନକ୍ଷମ ଯୁବତୀ ଏବଂ ତାଙ୍କର ବୃଦ୍ଧ ବାପାଙ୍କୁ ମାଡ଼ ମାରିଥିଲେ ଗ୍ରାମବାସୀ। ଏ ଅମାନବୀୟ କାଣ୍ଡ ଘଟିଛି କଟକ ତିଗିରିଆ ବ୍ଲକ ହାଟମାଳ ପଞ୍ଚାୟତର ବିଷ୍ଣୁପୁରରେ। ଗତ 5 ତାରିଖରେ ଏହି ଘଟଣା ଘଟିବା ପରେ ଏନେଇ ଆକ୍ରମଣର ଶିକାର ଲୋକଙ୍କ ପକ୍ଷରୁ ଏତଲା ଦାୟର କରାଯାଇଛି। ଆତଙ୍କିତ ଯୁବତୀ ଏବଂ ତାଙ୍କର ବାପା ତିଗିରିଆ ଥାନା ଗଦାଧରପୁରରେ ଆଶ୍ରୟ ନେଇଛନ୍ତି। ସେପଟେ ଏ ଘଟଣାରେ ପୁଲିସ୍ ନୀରବ ଥିବା ଅଭିଯୋଗ ହୋଇଛି। ବୃଦ୍ଧ ବାପାଙ୍କଠାରୁ ଜବରଦସ୍ତ କିଛି ଲୋକେ କାଗଜରେ ଦସ୍ତଖତ ନେଇଥିବା ବି ଅଭିଯୋଗ ଆସୁଛି। ମାଲକାନଗିରି ଚିତ୍ରକୋଣ୍ଡାରେ କଂଗ୍ରେସ ପକ୍ଷରୁ ଭୂ ଆନ୍ଦୋଳନ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବିରାଟ ଶୋଭାଯାତ୍ରା ଏବଂ ବିକ୍ଷୋଭ କରାଯାଇଛି। ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଭତ୍ତା ପ୍ରମାଣପତ୍ର ଦାବିରେ ଚିତ୍ରକୋଣ୍ଡା ତହସିଲ ଅଫିସ୍ ଘେରିଛନ୍ତି ଶହ ଶହ ଆଦିବାସୀ।
ବିକ୍ଷୋଭରେ ବିଚ୍ଛିନ୍ନାଞ୍ଚଳ ସମେତ ଶହ ଶହ ଆଦିବାସୀ ସାମିଲ ହୋଇଛନ୍ତି। ଏସ୍ଆର୍ କମ୍ପାନୀ ବିରୁଦ୍ଧରେ ମଧ୍ୟ ପ୍ରତିବାଦ କରିଛି ଜିଲ୍ଲା କଂଗ୍ରେସ। କମ୍ପାନୀ ଜିଲ୍ଲାର ପାଣି ଏବଂ ମାଟି ବ୍ୟବହାର କରୁଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ କିଛି କରୁନଥିବା ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ସମୟ ସରିଛି ଆମର ଓଡ଼ିଶାକୁ, ଏଇଠି ରଖୁଛୁ, ନମସ୍କାର।